ନମସ୍କାର ଓଡ଼ିଶା, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। 26ରେ ଭାରତ ବନ୍ଦ, ରାସ୍ତାରେ ଗଡ଼ିବନି ଗୋଟିଏ ବି ହେଲେ ଗାଡ଼ି। ଦିଲ୍ଲୀ ସୀମାରେ ଧାରଣାରତ ଚାଷୀମାନେ ଆନ୍ଦୋଳନକୁ ତୀବ୍ରତର କରିବା ଲାଗି ନୂଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏଥିପାଇଁ ମିଳିତ କୃଷକ ମଞ୍ଚ ପକ୍ଷରୁ ଆସନ୍ତା 26 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏଥର ଭାରତ ବନ୍ଦ ଦିନସାରା ପାଳନ କରାଯିବ। କୌଣସି ଗୋଟିଏ ବି ଗାଡ଼ି ହେଲେ ଯେପରି ରାସ୍ତାକୁ ନ ଆସିବ, ସେଥିପାଇଁ ଯୋଜନା ହୋଇଛି। ଅନ୍ୟପଟେ ଆନ୍ଦୋଳନରେ ଯୁବପିଢ଼ିଙ୍କୁ ପୁଣି ଥରେ ଯୋଡ଼ିବା ପାଇଁ ଉଦ୍ୟମ କରାଯିବ ବୋଲି ବୁଧବାର ମିଳିତ କୃଷକ ମଞ୍ଚ ପକ୍ଷରୁ ଆୟୋଜିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। କୃଷକ ନେତା ବୁଟା ସିଂ ଗଣମାଧ୍ୟମକୁ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ, ଏଥର ଭାରତ ବନ୍ଦ ସମୟରେ କୃଷକମାନଙ୍କର ଟ୍ରାକ୍ଟର ବି ଚାଲିବ ନାହିଁ। ସରକାର ଏବଂ ସରକାରଙ୍କ ସହିତ ସମ୍ପୃକ୍ତ ଲୋକମାନେ ବାରମ୍ବାର ପ୍ରଚାର କରୁଛନ୍ତି ଯେ, କୃଷକ ଆନ୍ଦୋଳନ କମଜୋର ପଡ଼ିଗଲାଣି ଏବଂ ବର୍ତ୍ତମାନ କୃଷକମାନେ ଆଉ ଆନ୍ଦୋଳନକୁ ଆସୁନାହାନ୍ତି। ଏହିଭଳିଆ ଲୋକଙ୍କୁ କଡ଼ା ଜବାବ ଦେବା ଲାଗି କୃଷକ ଆନ୍ଦୋଳନ ଏବେ ବି ଜୀବିତ ରହିଛି, ସେଥିପାଇଁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।